ଆରେ କି ଜଣେ ଲମ୍ବା ଚୁଟି ଧରିଥିବା ୱିକେଟ୍ କିପର ଆଜି ଖେଳୁଛି। ହଁ କି ଖେଳୁଥିବ, ୱିକେଟ୍ କିପର ତ ତିଷ୍ଠୁ ନାହାନ୍ତି, ଛାଡ଼। ଏ ଥିଲା 23 ଡିସେମ୍ବର 2004 କଥା। ସେଦିନ ଧୋନିଙ୍କୁ ବି କିଛିଦିନର ଅତିଥି କହୁଥିଲେ ଭାରତୀୟ କ୍ରିକେଟ୍ ପ୍ରେମୀ। ହେଲେ ଧୋନି ଯେ ଭାରତୀୟ କ୍ରିକେଟର ଦ କ୍ୟାପ୍ଟେନ୍ କୁଲ୍ ହୋଇ କୋଟି କୋଟି ଦର୍ଶକଙ୍କ ହୃତ୍ସ୍ପନ୍ଦନ ହୋଇ ରହିଯିବେ କିଏ ବା ଜାଣିଥିଲା। ମନେ ଅଛି ନା 2 ଏପ୍ରିଲ 2011 ମୁମ୍ବାଇର ୱାଙ୍ଖଳି ଷ୍ଟାଡିୟମ, 28 ବର୍ଷ ପରେ ବିଶ୍ୱକପ୍ ଜିତିବାର ସ୍ୱପ୍ନ, ଆଉ ଧୋନିଙ୍କ ବ୍ୟାଟ୍ରେ ସେଇ ଶେଷ ଛକା, କିଏ ବା ଭୁଲିବ ଏ ମୁହୂର୍ତ୍ତ। ଭାରତର ଅଧିକାଂଶ ଲୋକ ଦେଖିଛନ୍ତି ଏ ଦୃଶ୍ୟଟିକୁ। 140 କୋଟି ଭାରତୀୟଙ୍କ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଥିବା ମଣିଷ ଯେ ଦିନେ ଷ୍ଟାଡିୟମରୁ ବିଦାୟ ନେବେ ଭାବିଲା ବେଳକୁ ସତରେ ବିଶ୍ୱାସ ହେଉନି। ଇଏ ହେଉଛି ଧୋନିଙ୍କ ଶେଷ IPL। କ୍ରିକେଟ୍ ମଇଦାନରେ କ୍ୟାପ୍ଟେନ୍ କୁଲ୍ଙ୍କୁ ଆଉ ବୋଧେ ଦେଖିବାକୁ ମିଳିବନି। କୋଲକାତା ହେଉ କି ମୁମ୍ବାଇ, ପୁଣି ହାଇଦ୍ରାବାଦ କି ଚେନ୍ନାଇ, ମଇଦାନରେ ଧୋନି ଥିଲେ ପ୍ରତିଟି ସହର ଧୋନିଙ୍କ ସହର ଭଳି ଲାଗେ। କାରଣ ଷ୍ଟାଡିୟମରେ ଗୋଟିଏ ନାଁ ହିଁ ପ୍ରତିଧ୍ୱନିତ ହେଉଥାଏ, ଧୋନି ଧୋନି। ସତରେ ସେ ଥିଲେ, ମ୍ୟାଚ୍ ଥିଲା, 46 କୋଟି ଭାରତୀୟଙ୍କ ଭରସା ଥିଲା। ସମସ୍ତେ କହନ୍ତି ୱିକେଟ୍ ପଛରୁ ମ୍ୟାଚ୍ ବଦଳାଇ ଦେଉଥିବା ମଣିଷ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ସଂଘର୍ଷ ଆଉ ସଫଳତା ଭିତରେ ଥିବା ଅନ୍ତରକୁ ଠିକ୍ ଭାବେ ଚିହ୍ନିଥିବା ମଣିଷ ହେଉଛନ୍ତି ଧୋନି। ଅତି ସାଧାରଣରୁ ଅସାଧାରଣ ଯାଏଁ ଜୟଯାତ୍ରାର ପଥିକ, ପୁଣି ଛୋଟ ସହରରୁ ଆସି ବିଶ୍ୱ କ୍ରିକେଟରେ ରାଜ କରିଥିବା କ୍ରିକେଟର, ଅନେକ ନାଁ, ଅନେକ କୀର୍ତ୍ତିମାନ, ରେକର୍ଡ ଲେଖିଲେ ଗ୍ରନ୍ଥ ହେବ। ପ୍ରଥମ T20 ବିଶ୍ୱକପ୍, 2011 ବିଶ୍ୱକପ୍, ପୁଣି ଚାମ୍ପିଅନ୍ସ ଟ୍ରଫି, ଆଉ 4 ଥର IPL ବିଜେତା। ଇଏ ତ କିଛି ମାତ୍ର, ଧୋନିଙ୍କ ନାଁରେ ଅସଂଖ୍ୟ ରେକର୍ଡ। ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିବା IPLରେ ଲିଟିଲ୍ ଷ୍ଟାର ସୁନୀଲ ଗାଭାସ୍କର କମେଣ୍ଟ୍ରି କଲାବେଳେ କହିଥିଲେ ଇଏ ହେଉଛି ଧୋନିଙ୍କ ଶେଷ IPL। ଧୋନି ମଧ୍ୟ କେତେବେଳେ ଦର୍ଶକଙ୍କ ଜର୍ସି ବାଣ୍ଟି ତ ଆଉ କେତେବେଳେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ରେ ଇଏ ଶେଷ IPL ବୋଲି କହିଛନ୍ତି। ସତରେ କ'ଣ ଷ୍ଟାଡିୟମରେ ଧୋନିଙ୍କୁ ଆଉ ଦେଖିବାକୁ ମିଳିବନି? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।